ମୁଁ ଆଜି କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ମୋର ଆଉ ସୁମିତ ବିଷୟରେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। କିନ୍ତୁ ଆଜି ଯେତେବେଳେ ଭାବୁଛି ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି ସେଇ ମୋତେ ବରବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି। କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତେ କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତେ ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା, ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ ତାହେଲେ ମଣିଷ ଆଉ ମଣିଷ ବିଶ୍ୱାସ କରିବୁନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ, କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଦମକ ଦେଉଛି, କିଏ ହଜଟ ଲାଗି କେସ୍ ପକାଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ ଯେଉଁମାନେ ଆପଣ ମୋତେ ଅପୋଜ୍ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ମୁଁ ସୁମିତକୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବରବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ, ଡିପୋର୍ଟରୁ କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବସ୍ ଏତିକି କହିବି ସୁମିତକୁ, ସୁମିତ ତମେ ଦେଖିଛ ଯେଉଁ ଡିମ୍ପଲକୁ ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ, କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା ମୋତେ ବହୁତ କଷ୍ଟ ହେଇଛି, ଡିମ୍ପଲରୁ କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବସ୍ ଏତିକି କହିବି ସୁମିତକୁ, ସୁମିତ ତମେ ଦେଖିଛ ଯେଉଁ ଡିମ୍ପଲକୁ ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ, କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା ମୋତେ ବହୁତ କଷ୍ଟ ହେଇଛି, ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି ସେସବୁ ଭୁଲ। ଆଜ୍ଞା ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି, ମୁଁ ମୋ ସୁମିତକୁ ଚାହୁଁଛି। ଆପଣମାନଙ୍କୁ ଅନୁରୋଧ ଯେ ମୋତେ ଖରାପ କୁହନ୍ତୁନି ଆଉ ନା କି ସୁମିତକୁ ବି, କାହିଁକି ନା ମୁଁ ଜାଣିଛି ସୁମିତକୁ କେତିକି ମେଣ୍ଟାଲି ପ୍ରେସର ପକାଉଥିଲେ ପ୍ରଥମେ, ଆଉ ଏବେ ସେ କାହିଁକି ଏମିତି ହେଉଛନ୍ତି ସେ ବିଷୟ ମୁଁ ଜାଣିନି। କେବଳ ଏତିକି କହିବି ଶ୍ୱଶୁରଙ୍କୁ ଏ ମାଧ୍ୟମରେ, ବାପା ଦୟାକର ଛୋଟ ଝିଅ ଭାବିକି ଯଦି କିଛି ବି ଭୁଲ କରିଛି କ୍ଷମା କର, ମୋତେ ମୋ ସ୍ୱାମୀକୁ ଦେଇଦିଅ, ମୋତେ ମୋ ସୁମିତକୁ ଦେଇଦିଅ, ମୁଁ ପାରୁନି। ମୁଁ ଆଜି ଲଢ଼େଇ କେବଳ ସୁମିତ ପାଇଁ କରୁଛି ଆଉ କାହା ପାଇଁ ନୁହଁ। ବଞ୍ଚିଥାଉ ତ ବସ୍, ମୋତେ ଏକ୍ସେପ୍ଟ କରିଦିଅ।